ମ୍ୟାମ୍ ନମସ୍କାର। ଆଜି ମୁଁ ଆସିଛି ପୁଣି ଏକ ଭିଡ଼ିଓ ନେଇ। ଆଉ ମୁଁ କହିବି ଯେ ଯେତେବେଳେ ମୋର ମେଟାଷ୍ଟାଟିସ୍ କ୍ୟାନ୍ସର ବାହାରିଲା, ଡାକ୍ତର ମୋତେ ମେଟାଷ୍ଟାଟିସ୍ କ୍ୟାନ୍ସର ହେଇଛି କହିଲେ, ତାପରେ ମୋର ଏବଂ ମୋ ପରିବାରର ଉପରେ କେମିତି କ'ଣ ସବୁ ପ୍ରଭାବ ପଡ଼ିଥିଲା ସେ ବିଷୟରେ ଆଜି এই ଭିଡ଼ିଓରେ କହିବି। ପ୍ରକୃତରେ ସେଟା କ'ଣ ହେଇଥିଲା, ପେସିପିରେ କାହିଁକି ମେଟାଷ୍ଟାଟିସ୍ ଦେଖେଇଥିଲା ସେଟା ମୁଁ ଜାଣିନି। ଆଉ ଏକ୍ଚୁଆଲି କ'ଣ ହେଇଥିଲା ମୁଁ ସେଟା ମୋତେ ଜାଣିନି। ତାପରେ ଯେତେବେଳେ ମୋତେ ମେଟାଷ୍ଟାଟିସ୍ ଦେଖେଇଲା, ଡାକ୍ତର ମୋତେ କହିଲେ ଆପଣ ଗୋଟେ ମାସ ମେଡ଼ିସିନ୍ ଖାଇ ସାରିଲା ପରେ ଆସିବ ପୁଣି ଟେଷ୍ଟ କରିବା କହିବେ। ତ ମୁଁ ଠିକ୍ ଅଛି, ସେଇ ରିପୋର୍ଟକୁ ମୁଁ ଅନ୍ୟ ଡାକ୍ତରଙ୍କୁ ଦେଖେଇଲି। ମେଲ୍ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ମୁଁ ସେଇ ରିପୋର୍ଟମାନଙ୍କୁ ପଠେଇଲି, ପେସିପି ରିପୋର୍ଟ ଆଉ ପ୍ରେସ୍କ୍ରିପ୍ସନ୍ ସବୁ। ତ ମୋତେ ଅନ୍ୟ ଡାକ୍ତରମାନେ କହିଲେ ଆପଣଙ୍କ ଟ୍ରିଟମେଣ୍ଟ ଆଉ ହେଇପାରିବନି। ତ ସେତେବେଳେ ମୋତେ ଏମିତି ଲାଗିଲା ଯେମିତି ମୋର ସମୟ ସରିଗଲା, ଆଉ ମୋ ପାଖରେ ସମୟ ହିଁ ନାହିଁ। ମୁଁ ମୋ ସାଙ୍ଗସାଥୀଙ୍କୁ କୁହେ ଯେ ମୋ ପାଖରେ ଆଉ ସମୟ ନାହିଁ ଭାଇମାନେ, ମୋତେ ଡାକ୍ତର ଏତିକି ସମୟ ଦେଇଛନ୍ତି, ମୋତେ ମେଟାଷ୍ଟାଟିସ୍ ହେଇଗଲା, ଆଉ କିଛି ଦିନ ଭିତରେ ମୁଁ ସଂସାର ଛାଡ଼ି ସାରିବି। ଏମିତି ଅନେକ କଥାମାନେ କହି ମୁଁ ମୋ ମନକୁ ଦୁର୍ବଳ କରିଦେଇଛି। ୟା ମଧ୍ୟରେ ଏଇ ଭିତରେ ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ଜଣେ ଡାକ୍ତର ସହିତ ମୋର କଥାବାର୍ତ୍ତା ହେଲେ। ସେ ଥିଲେ ଗୁଜରାଟର ଜଣେ ଆୟୁର୍ବେଦିକ ଡାକ୍ତର। ଆଉ ସେ ମୋ ବିଷୟରେ ମୋ କଥା ମୁଁ ୟୁଟ୍ୟୁବ୍ କମେଣ୍ଟରେ ଲେଖିବି, ସେ ପଢ଼ିକି ତାର ରିପ୍ଲାଏ କରିଥିଲେ। ଆଉ ସେ ମୋତେ ସବୁ ଔଷଧ ସବୁ ବତେଇଥିଲେ। ସେ ତାଙ୍କ ତରଫରୁ ଗ୍ୟାରେଣ୍ଟି ଦେଇଥିଲେ ଯେ ଆପଣ ନିଶ୍ଚୟ ଭଲ ହେଇଯିବେ, କେବଳ ମୁଁ ଯେଉଁ ଜିନିଷ ସବୁ କହିଛି ତାକୁ ଠିକ୍ ଭାବରେ ପାଳନ କରନ୍ତୁ। ତ ମୁଁ କାଲି ପର୍ଯ୍ୟନ୍ତ ଯାହା ପାରିଲି ତାଙ୍କ ଗାଇଡ଼ ହିସାବରେ ଆଗକୁ ଚାଲିଲି। ଯେମିତି ୟା ମଧ୍ୟରେ ଥିଲା ପ୍ରାଣାୟାମ କରିବା, ବ୍ୟାୟାମ କରିବା, ତାପରେ ପ୍ରତିଦିନ ସାଲାଡ୍ ଖାଇବା, ଶାଗ ଖାଇବା, ପ୍ରତିଦିନ ସବୁଜ ଖାଦ୍ୟ ଖାଇବା, ଭାତକୁ ବନ୍ଦ କରିବା, ତାପରେ ମେଡ଼ିସିନ୍, ଆମର ଏଲୋପାଥିକ୍ ମେଡ଼ିସିନ୍ ସବୁ ବନ୍ଦ କରିବା, ଅପୋଫିଜି ରହିବା, ସକାଳ ରାତିର 6ଟା ପୂର୍ବରୁ ଭାତ କିଛି ଖାଇବ, ଆଉ ତହିଁ ଆର ଦିନ ସକାଳ 8ଟା 10ଟା ପର୍ଯ୍ୟନ୍ତ କିଛି ଖାଇବେନି। ଏମିତି ଅନେକ ଗୁଡ଼ିଏ ସେ ତାଙ୍କ ତରଫରୁ ପଥି ଆମେ ଯେଉଁ କହୁଛୁ ସେ ବତେଇଥିଲେ, ଆଉ ତାକୁ ମୁଁ ଠିକ୍ ଭାବରେ ପାଳନ କଲି। ତ ନେକ୍ସଟ ଯେତେବେଳେ ମୁଁ ଗଲି 6 ମାସ ପରେ ପୁଣି ପ୍ରେସ୍କ୍ରିପ୍ସନ୍ ମୋ ରେଡ଼ିଏସନ୍ ଡାକ୍ତର ପ୍ରେସ୍କ୍ରିପ୍ସନ୍ କରିବା ପାଇଁ କହିଲେ। ତ ପ୍ରେସ୍କ୍ରିପ୍ସନ୍ କରି ପ୍ରେସ୍କ୍ରିପ୍ସନ୍ର ରିପୋର୍ଟ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଲି, ଆଉ ଡାକ୍ତର ବି ମୋତେ ଆଶ୍ଚର୍ଯ୍ୟ ହେଇ ମୋତେ ପଚାରିଲେ ଆପଣ ଆଉ କେଉଁଠୁ ଟ୍ରିଟମେଣ୍ଟ ନେଇଥିଲେ କି? ଡାକ୍ତର ମୋତେ ପଚାରିଲେ ଆପଣ ଆଉ କେଉଁ ଜାଗାରେ ଟ୍ରିଟମେଣ୍ଟ ନେଇଥିଲେ କି? ତ ମୁଁ ଜାଣିଗଲି ଯେ ମୋର କ୍ୟାନ୍ସର ଆଉ ନାହିଁ। ତାପରେ ମୁଁ ତାଙ୍କୁ ପଚାରିଲି ଆପଣ କାହିଁକି ଆପଣ ଏମିତି କହୁଛନ୍ତି, ମୁଁ ତ ଟ୍ରିଟମେଣ୍ଟ କରୁଥିଲି ନାହିଁ। ସେ କହିଲେ ଆପଣଙ୍କ ରିପୋର୍ଟ ନର୍ମାଲ୍ ଆସିଛି, ପେସିପିରେ କୌଣସି ବି କ୍ୟାନ୍ସର ଡିଟେକ୍ଟ ହେଇନାହିଁ। ତ ତାପରେ ମୁଁ ସଙ୍ଗେ ସଙ୍ଗେ ସେ ଗୁଜରାଟର ଡାକ୍ତରଙ୍କୁ ଫୋନ୍ କରି ଆଉ ତାଙ୍କୁ ସବୁ ଡିଟେଲ୍ସ ସହ ମୋବାଇଲର ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିଦେଲି। ସେ କହିଲେ ଚମତ୍କାର,
ଆପଣ ମୁଁ ଯାହା କହିବି ତାହା ଠିକ୍ ଭାବରେ ପାଳନ କରିଥିବାରୁ ଭଲ ହେଇଗଲା। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଯେ କ'ଣ ସମସ୍ତେ ଭଲ ହେଇପାରିବେ? ସମସ୍ତଙ୍କ ରୋଗ ଭଲ ହେଇପାରିବ? ସେ ପାଖେ ଜାଣେ, ମୁଁ ବି ଜାଣିନି। ବାସ୍ ମୁଁ ଏତିକି ଜାଣିଛି, ମୁଁ ଭଲ ହେଇଛି ଯେତେବେଳେ ଡକ୍ଟର ମୋତେ ମେଟାଷ୍ଟାସିସ୍ ବତେଇଥିଲେ। ଅନ୍ୟମାନଙ୍କ କଥା ମୁଁ କହିପାରିବିନି। ଆଉ ସମସ୍ତଙ୍କ କ୍ୟାନ୍ସର ସମାନ ହେଇନଥାଏ, ସମସ୍ତଙ୍କ ଶରୀର ସମାନ ହେଇନଥାଏ। କିଏ ଭଲ ହେଇଯିବ, କିଏ ଭଲ ହେବନି, ସେଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଚେଷ୍ଟା ସମସ୍ତେ କରିବା କଥା। କାହା ଦେହରେ ସୁପ୍ କରିନେବ, ତା ଜୀବନ ବଞ୍ଚିଯିବ ଭାଇ। ତା ପାଇଁ ମୁଁ ରିକ୍ୱେଷ୍ଟ କରିବି, କୌଣସି ଜିନିଷ ଖର୍ଚ୍ଚ ହେବ ନାହିଁ, କୌଣସି ବି ଔଷଧରେ ଖର୍ଚ୍ଚ ହେବ ନାହିଁ। ସେଇ ଡକ୍ଟର ମୋତେ ଫ୍ରିରେ ବତେଇଥିଲେ। ସେ କହୁଥିଲେ ମୁଁ ଏଇ ଟ୍ରିଟମେଣ୍ଟ ବତେଇବାକୁ 5,000 7,000 ନିଏ, ଆପଣଙ୍କୁ ମୁଁ ଏଇଟା ଫ୍ରିରେ କହୁଛି। ତ ଫ୍ରିରେ ବି କରିହେବ, ଯେମିତି ବିଶ୍ୱଜିତ୍ ଚୌଧୁରୀଙ୍କ କିଛି ଜିନିଷ ଆମେ ଯେମିତି ତାଙ୍କ ୟୁଟ୍ୟୁବ୍ ଜରିଆରେ କରିଥାଉ, ଫଲୋ କରୁ, ସେଇଟା ପଇସା ଦେଇକି କରିହେବ। ଅଲଗା ଜିନିଷ କ'ଣ ବତେଇବେ, ସେମିତି ହିଁ ବତେଇବେ। ତ ମୁଁ ବିଶ୍ୱଜିତ୍ ଚୌଧୁରୀଙ୍କୁ ବି ଫଲୋ କରିଥିଲି, ଆଚାର୍ଯ୍ୟ ମନିଷଙ୍କୁ ବି ଫଲୋ କରିଥିଲି, ଆଉ ସେଇ ଡକ୍ଟରଙ୍କୁ ବି ମୁଁ ଫଲୋ କରିଥିଲି। ଆଉ 6 ମାସ ମୁଁ ପ୍ରତ୍ୟହ ଏମିତି ନିଜ ଖାଦ୍ୟପେୟରେ ମୁଁ ଚେଞ୍ଜେସ୍ ଆଣିଛି। ମୋ ଲାଇଫଷ୍ଟାଇଲକୁ ଅତି ମାତ୍ରାରେ ଚେଞ୍ଜ କରିବାକୁ ନିଜେ ପ୍ରୟାସ କରିଥିଲି, ଯାହା ପାଇଁ ହୁଏତ ମୁଁ ଆଜି ଭଲ ଅଛି। ଡାକ୍ତରୀ ଟ୍ରିଟମେଣ୍ଟ ବି ସଫଳ ଟ୍ରିଟମେଣ୍ଟ ହେଇଛି ମୋ ପାଖରେ। କିନ୍ତୁ କଥା କ'ଣ ନା, ମାନେ ରେଡ଼ିଏସନ୍ ଆଉ କେମୋଥେରାପି ଗୋଟେ ବର୍ଷ ପରେ ମେଟାଷ୍ଟାସିସ୍ ହେଇଗଲା। ତା ପାଇଁ ଡକ୍ଟରୀ ଟ୍ରିଟମେଣ୍ଟକୁ ଟିକେ ବିଶ୍ୱାସ ଉଠି ଯାଇଥିଲା। କିନ୍ତୁ କେମୋଥେରାପି ରେଡ଼ିଏସନ୍ର ପାୱାର ଅନେକ ବର୍ଷ ଯାଇଥାଏ। ସେଇଟା ବି ମୋତେ ସାହାଯ୍ୟ କରିছিল। କ'ଣ ହେଇଛି ମୋ ସାଥିରେ ମୁଁ ଜାଣିନି, କିନ୍ତୁ ମୁଁ ଭଲ ଅଛି, ସେଇଟା ମୋ ପାଇଁ ଭଲ। ପ୍ରକୃତରେ ମୁଁ କାହାର ଟ୍ରିଟମେଣ୍ଟ ଯୋଗୁଁ ଭଲ ଅଛି ସେଇଟା ମୁଁ ବି ଜାଣିନି। କିନ୍ତୁ ଯେହେତୁ ଆମର ଆୟୁର୍ବେଦିକ ପ୍ରାଣାୟାମ ବ୍ୟାୟାମ ଏଇସବୁ ଜିନିଷ ସବୁ କ୍ଷେତ୍ରରେ ଭଲ, ତ ୟା ପାଇଁ ବି ନିଶ୍ଚୟ ଲାଭଦାୟକ ହେଇଥିବ। ତ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ବି କ୍ୟାନ୍ସର ସାଥିରେ ରହୁଛନ୍ତି ସେମାନେ ଏଲୋପାଥିକ୍ ଟ୍ରିଟମେଣ୍ଟ ନେବା ସହ ଆୟୁର୍ବେଦିକକୁ ବି ଟିକେ ଭରସା କରନ୍ତୁ। ମୁଁ ଭିଡ଼ିଓ ମାନେ କରୁଛି, ସେଇ ଜିନିଷ ବି ଯଦି ଆପଣଙ୍କୁ ଟିକେ ବିଶ୍ୱାସ ଲାଗୁଛି ତେବେ ନିଶ୍ଚୟ ବ୍ୟବହାର କରନ୍ତୁ। ଆଉ ଗୋଟେ ଯେମିତି ଅଛି ଆମର, ମୁଁ ଗାଈ ଘିଅ, ଦେଶୀ ଗାଈ ଘିଅ ବି ଜିଭରେ ଲଗାଉଛି। ଗୋମୂତ୍ର ଟିକେ ନେଇକି ସେଥିରେ କଞ୍ଚା ହଳଦୀ, ଗୋଲମରିଚ ଆଉ 25 ଗୋଟି ତୁଳସୀ ପତ୍ର, ୟାର ଗୋଟେ କାଢ଼ା ତିଆରି କରୁଛି। ଆଉ ତାକୁ ବି ମୁଁ 6 ମାସ ଯାଏଁ ପ୍ରତ୍ୟହ ସେବନ କରିଛି। ତ ଏଇସବୁ ଜିନିଷକୁ ମୁଁ ଭଲ ଭାବରେ ପାଳନ କରିବାରୁ ଆଜି ମୁଁ ସୁସ୍ଥ ଅଛି। ଆପଣମାନେ ବି ଯଦି ଚାହିଁବେ ଟ୍ରାଏ କରିପାରିବେ। ରଖୁଛି, ଜୟ ଜଗନ୍ନାଥ।